ଆଜ୍ଞା। ନିରୁପମା ସାମଲ। ମୋ ସାନ ଭଉଣୀ, ସାନ ମଝିଆଣୀ, ଆଉ ଗୋଟେ ସାନ ତଳର ଅଛି। ଭଉଣୀର ଦେହ ବହୁତ ଖରାପ ଥିଲା 2-3 ବର୍ଷ ହେଲାଣି। ତାପରେ ସେ ନର୍ସିଂ କରିବା ପାଇଁ ପଳେଇ ଯାଇଥିଲେ। ନର୍ସିଂ କଲା, ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ବାପାଙ୍କର ଆକ୍ସିଡେଣ୍ଟ ହେଲା, ମା ଏକା ହେଇଗଲେ। ଆମର ପୁଅ ନାହିଁ, ଭାଇ ନାହିଁ, କେହି ନାହାନ୍ତି। ତାପରେ ଆମେ ଏଠି ଘର କରି ରହିଗଲୁଣୁ। ସେ ସେଥିପାଇଁକା ବାପା ମା କହିଲେ, ତୁ ଏଠିକି ପଳିଆ, ମୋତେ ଏକା ଭଲ ଲାଗୁନି, ତୁ ପଛରେ ବାପାଙ୍କ ଦେହ ଭଲ ହଉ ଯିବୁ। ସେ ଘରକୁ ଆସିଥିଲା, ତା ପେଟ ବହୁତ ପେନ୍ ହୁଏ। ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ 10ଟା ରାତିରେ କହିଲେ ଯେମିତି, ମା ତାକୁ ନେଇକିରି ମେଡ଼ିକାଲ ଗଲେ। କଟକ ମେଡ଼ିକାଲରେ ଆସୁ ଆସୁ 2ଟା ରାତି ହେଇଗଲା। ତାପରେ ଆସି ଘରେ ଖାଇ ପିଇକିରି ସେଇଠୁ ଶୋଇଲା। ଟିକେ ଟିକେ ପେନ୍ ହେଉଥାଏ, ମେଡ଼ିସିନ ଖାଇ ଶୋଇଲା। ତାପରକୁ ସକାଳ ଉଠିଲା 9ଟାରେ। ମା କହିଲା, ଦେହଟା ଭଲ ନାହିଁ, ଶୋଇଛି, ଶୋଇଥାଉ। ସେଇଠୁ ଉଠିଲା 9ଟାରେ। ଉଠିକିରି 12:30 ଯେମିତି ହେଇଛି, କହିଲା, ମା ମୁଁ ଏଇଠୁ ଆସୁଛି, ମୋ ଗୋଟେ ଭଉଣୀ ଆସିବାର ଥିଲା ଆମ ଘରକୁ, ତାକୁ ଆଣିବାକୁ ଯିବା ପାଇଁ କହିକି ଯାଇଛି। ତାପରକୁ ଆଉ ଏମିତି ହେଲା, ଆମେ ଆଉ କିଛି ଜାଣିନୁ। ଆମ ଘର ପୀର ବଜାର, ମୋ ବାପ ଘର। ଏଇ ଯେଉଁ ଆପଣ ତା ନାଁ ହେଉଛି ଚାଇନା, ତାକୁ ଡାକନ୍ତି, ଆଉ ତାଙ୍କ ଭଲ ନାଁ ହେଉଛି ଶିବାନୀ ମଲ୍ଲିକ। ଆଜ୍ଞା। ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ କାଲି ଶୁଣିବାକୁ ପାଇଲି 1 1:30 ଭିତରେ ଆମର ଅଣ୍ଡେଇ ସାହି ଗ୍ରାମର ଗୋଟେ ଝିଅଟା ମହାନଦୀରେ ଭାସି ଯାଇଛି। ତେଣୁ ମୁଁ ସାଙ୍ଗେ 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 ପହଞ୍ଚିଲି। ତାପରେ ଓଡ୍ରାଫ୍ ଟିମ୍କୁ ଫୋନ୍ କରିଥିଲୁ। ସିଏ ଆସିକି ଖୋଜାଖୋଜି କଲା ପରେ ସନ୍ଧ୍ୟା ହେଇଯାଇଥିଲା, କୌଣସି ପତ୍ତା ମିଳୁନଥିଲା। ତାପରେ ଆଜି ଆମେ ଖବର ପାଇଲୁ ଯେ ଏପଟେ ଶିଶୁଆ ଯେଉଁ ନଈ ପଠାରେ ଗଳି ସାଇଡ଼୍ରେ ଝିଅଟା ଲାଗିଛି। ଆମେ ଆସି ପହଞ୍ଚିଲୁ ଆଉ ବହୁତ ମର୍ମାହତ ଦେଖିକି ଆମେ। ପିଲାଟା ଭଲ ପିଲାଟା, ଆମ ଏରିଆର ଅଣ୍ଡେଇ ସାହିର ସିଏ। କୌଣସି ତା ନାଁରେ କେବେ ଆମେ କୌଣସି ବିଷୟରେ ଶୁଣିନୁ। ନିଷ୍ପତ୍ତି ନେଲା କି କ'ଣ, କେମିତି କ'ଣ ପଡ଼ିଗଲା ନଈରେ ବି ଆମେ ସଠିକ୍ ଖବର ଆମେ କହିପାରିବୁନୁ।